চলিব নাই পুলিশ গুন্ডারা চলিব নাই পুলিশ গুন্ডারা চলিব নাই যদি চলিব নিয়া চলিব স্টেশন বস্তি ভাঙিব নাই যদি ভাঙিব আম দেহরে নিয়া লাগিব নিয়া লাগিব এইটু ঠিয়ান্তু ম্যাডাম ମୋ ଦେହରେ ହାତ ଦେବା ପୂର୍ବରୁ ତା ନହେଲେ ମୁଁ ନିଆଁ ଲଗାଇ ନିଜକୁ ପାଉଁଶ କରିଦେବି ଆଉ ଆମ ଅଚ୍ୟୁତି ଭାଇର ମୃତ୍ୟୁ ପାଇଁ ଆପଣ ଦାୟୀ ରହିବେ ସେଇଠି ଥାଆନ୍ତୁ ମ୍ୟାଡାମ ଆମ କୃଷ୍ଣା ଭାଇ ନ ଆସିବା ଯାଏ ଆଉ ପାଦ ଆଗକୁ ଆସିବେନି ଭୁବନେଶ୍ୱର ସ୍ମାର୍ଟ ସିଟି ଡିକ୍ଲେୟାର ହେଇ ସାରିଲାଣି ମ୍ୟୁନିସିପାଲିଟି କର୍ପୋରେସନ ମେୟର ଆମ ସରକାର ଭୁବନେଶ୍ୱରକୁ ସରସ ସୁନ୍ଦର କରି ଗଢ଼ି ତୋଳିବା ପାଇଁ ଅନେକ ଗୁଡ଼ାଏ ପଦକ୍ଷେପ ନେଇ ସାରିଲେଣି ଷ୍ଟେସନ ପାଖରେ ବସ୍ତିଟା ଭଙ୍ଗା ହେଇପାରୁନି ବୋଲି କୌଣସି ପ୍ରୋଜେକ୍ଟ ହାତକୁ ନିଆଯାଇ ପାରୁନି ଦେଖ ତମମାନଙ୍କ ସହିତ ମୋର କୌଣସି ବ୍ୟକ୍ତିଗତ ଶତ୍ରୁତା ନାହିଁ ତାଛଡ଼ା ବସ୍ତିରେ ରହୁଥିବା ଲୋକମାନଙ୍କ ପ୍ରତି ମୋ ମନ ଭିତରେ ଅନେକ ଦୁର୍ବଳତା ରହିଛି ତଥାପି ମୁଁ ନିରୁପାୟ କିଛି ବି କରିପାରୁନି ମୋ କର୍ତ୍ତବ୍ୟରେ ମୁଁ ସାମାନ୍ୟ ଟିକେ ହେଲେ ଅବହେଳା କରିନି ସରକାରଙ୍କ ଆଦେଶକୁ ପାଳନ କରିବା ପାଇଁ ମୁଁ ବାଧ୍ୟ ଆଜିଠୁ ଆମ ପାଖରେ ମାଜିଷ୍ଟ୍ରେଟ ଅର୍ଡର ଅଛି ଆଜି ଏଇଠୁ ବସ୍ତି ଭଙ୍ଗାଯିବ ବୋଲି ତୁମମାନଙ୍କୁ ସପ୍ତାହ ଆଗରୁ ସୂଚନା ଦିଆଯାଇଛି ଏବେ ଭଲରେ ଆମ ରାସ୍ତାରୁ ହଟିଯାଅ ମୁଁ ବି ଦେଖିବି ଆପଣ ଏ ବସ୍ତି ଭାଙ୍ଗିବେ କେମିତି ବୁଲଡୋଜର ପ୍ରଥମେ ପାଛୁଆ ଛାତି ଉପରେ ଚଢିବ ଆଉ ତାପରେ ଯାଇ ବସ୍ତି ଭାଙ୍ଗିବ ଚଢାନ୍ତୁ ବୁଲଡୋଜର ମ୍ୟାଡାମ ଚଢାନ୍ତୁ ବୁଲଡୋଜର ଭଲରେ କହୁଛି ମୋ କାମ କରିବା ପାଇଁ ମୋତେ ଦିଅ ତା ନହେଲେ ମୁଁ ବଳ ପ୍ରୟୋଗ କରିବା ପାଇଁ ଚେଷ୍ଟା କରିବି ତାପରେ ତ ମୁଁ ଜାଣିବ ଏ ଏସିପି ଭି ରାଧିକା ପାଣ୍ଡିଆନ କେତେ ରୋଡ ମୋ ହାତରେ ମାଜିଷ୍ଟ୍ରେଟଙ୍କର ଅର୍ଡର ଅଛି ମୁଁ ଏ ବସ୍ତି ଭାଙ୍ଗିବି ସେମିତି ହେଲେ ଆମେ କାହା ସଙ୍ଗେ ଆତ୍ମାହୁତି ଦେବୁ ଏ ସରକାରକୁ ହଲେଇ ଦେବୁ ଏ ବିଧାନସଭା ହୁଲୁସ୍ତୁଲ ହବ ଆଉ ଏ ରାଜ୍ୟ କାଲି ପଡିବ ଉଠିବ ବସ୍ତି ଭାଙ୍ଗିବା ପାଇଁ ମୋ ରାସ୍ତାରୁ ହଟି ଯାଅ ଆଉ କିଛି ସମୟ ଭିତରେ ୟୁଡି ମିନିଷ୍ଟର ଆସି ପହଞ୍ଚିବେ ସେ ଏଠିକି ଆସିବା ପୂର୍ବରୁ ମୋତେ ବସ୍ତି ଭାଙ୍ଗିବାକୁ ପଡିବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିଲେ ବି ଆମେ ଏ ଜାଗାରୁ ହଟିବୁନି ଆମ କୃଷ୍ଣା ଭାଇ ନ ଆସିବା ଯାଏ ଆମେ ଏଠୁ ଇଞ୍ଚେ ହଟିବୁନି ଓ କୃଷ୍ଣ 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 ସେ କୃଷ୍ଣ କଣ ଜଣେ ଭଗବାନ ହଁ ମ୍ୟାଡାମ ସେ ଆମ ପାଇଁ ଭଗବାନ ଠାରୁ ଆହୁରି ବଡ ପ୍ରଣୟ ବାବୁ ଆପଣ ଏଠି କାହିଁକି ଆସିଥିଲେ ଆସିଥିଲି ଦେଖିବା ପାଇଁ ବସ୍ତିଟା ଭାଙ୍ଗି ମାଟିରେ ମିଶିଲାଣି କି ନା ହେଲେ ନା ଏ ଯାଏ ସେମିତି କିଛି ହେଇନି ବାପା ଆସିଲେ ତାଙ୍କୁ କଣ ଜବାବ ଦେବେ ମ୍ୟାଡାମ ତମ ବାପା ମନ୍ତ୍ରୀ ସାହେବକୁ ଆମେ ଜବାବ ଦବୁ ଆଉ ତାପରେ ତାଙ୍କୁ ଆମ ପ୍ରଶ୍ନର ଜବାବ ବି ମାଗିବୁ ଆଉ ପଚାରିବୁ ଆମେ କଣ ଏଇଥିପାଇଁ ଭୋଟ ଦେଇଥିଲୁ ଦେଖନ୍ତୁ ଆପଣ ଏଠୁ ଯାଆନ୍ତୁ ମୋତେ ମୋ କାମ କରିବା ପାଇଁ ଦିଅନ୍ତୁ କେତେବେଳେ କରିବେ ମ୍ୟାଡାମ ଆମେ ତ ଶୁଣିଥିଲୁ ଭୁବନେଶ୍ୱରକୁ ନୂଆ କରି ଆସିଥିବା ଏସିପି ରାଧିକା ମ୍ୟାଡାମ ଜଣେ ଦଣ୍ଟା ଅଫିସର ପ୍ରଣୟ ମତେ ତ ଲାଗୁଛି ଆମେ ଆଉ ଡ୍ରିମ୍ ପ୍ରୋଜେକ୍ଟ ଏଠି ବନେଇ ପାରିବାନି ରିଲାକ୍ସ ବିକ୍ରମ ରିଲାକ୍ସ ଆମେ ଏଠି ଡ୍ରିମ୍ ପ୍ରୋଜେକ୍ଟ ଆମର ନିହାତି କରିବା ଆଉ ଏ ଓକାତଲେସ୍ ବସ୍ତି ବାଲା ଗୁଡାକ ଏ ଆମର କଣ କରିବେ ଏ ମନ୍ତ୍ରୀ କାଉଲାତ ମୋରେ ଲଗାମ ଦେ କହୁଛି ଚୁପ ଚୁପେ ଶଳା ଚୁପ ଆବେ ଥରେ ନୁହଁ ବେ ହଜାର ଥର କହିବି ଓକାତଲେସ୍ এই শোনা এই তোমার গোটায় গোটায় পরিবার পিছা লক্ষ লক্ষ টাকা দেবি বলি কইলি এরে শোনা তুমি থার্ড ইয়ার লোক ডাক আম কথারে রাজি হলনি এ মন্ত্রী কামচা মো সম্বলি কথাবার্তা কর তা নহলে এଠିକି ବ୍ରହ୍ମା ବିଷ୍ଣୁ ମହେଶ୍ୱର ଯିଏ ଆସିଲେ ବି ଆମର କିଛି ଫରକ ପଡ଼ିବନି ଏଠି ବସ୍ତି ଭାଙ୍ଗିବାକୁ ଆମକୁ କେହି ଅଟକାଇ ପାରିବନି ମ୍ୟାଡାମ ଅପରେସନ ଷ୍ଟାର୍ଟ କରନ୍ତୁ ଆମେ ବି ଚୁଡ଼ି ପିନ୍ଧନୁ ଆପଣ ବଳ ପ୍ରୟୋଗ କରିବେ ତ ଆମେ ବଳ ପ୍ରୟୋଗ କରି ପ୍ରତିରୋଧ କରିବା ପାଇଁ ବାଧ୍ୟ ହବ বড় প্রয়োগ অলবৎ হব এ বস্তি অলবৎ ভাগিব এ বস্তি অলবৎ ভাগিব দরকার পড়িলে গুলি বি বসিব আউ তুমি মানকর দেহর রক্ত ছিটা এ স্টেশন পাখ বস্তিরে বহি চালিব বড় প্রয়োগ হব
গুলি করদিଅନ୍ତୁ ଏ ଶଳାଙ୍କୁ ଏଇ ପାଶୁଆଟାକୁ ଆଗ ଗୁଳି କରିଦିଅନ୍ତୁ ଯାହା ହବ ଆମ ସରକାର ଆପଣ ଏଠୁ ଯାଆନ୍ତୁ। ଗୁଳି କରିଦିଅନ୍ତୁ Please, ଟାଇଟ୍ କରି ତଳ ତଳକୁ ଗୁଳି କରିଦିଅନ୍ତୁ Start the operation! Just wait for a minute, madam. According to Article 21 of Indian Constitution, no person shall be deprived of his life or personal liberty except procedure established by law. যদি আইন অনুযায়ী কৌশি কার্যানুষ্ঠান গ্রহণ করা যায়নি তবে আম সংবিধান অনুযায়ী এ গণতন্ত্র রাষ্ট্রে কৌশি নাগরিকঠু তার বঞ্চিবার অধিকার তথা ব্যক্তিগত স্বাধীনতাকে ছড়াই নিয়া যাই পারিব ନାହିଁ। এ কথা আম সমস্তଙ୍କର মনে রাখা উচিত। আম সুপ্রিমকোর্টর তৎকালীন প্রধান বিচারপতি সম্মানীয় ওয়াইভি চন্দ্রচূড়ଙ୍କ অধ্যক্ষতায় গঠিত 5 জଣିଆ খণ্ডপীঠ এক ঐতিহাসিক রায় শুনাইଥିଲେ। সে খণ্ডপীঠরে জস্টিস চন্দ্রচূড়ଙ୍କ ব্যতীত জস্টিস সৈয়দ মুর্তজা ফজল অল্লি, জস্টিস ভিডি তুলজাপুরকর, জস্টিস ও চিনাপা রেড্ডি এবং জস্টিস আপাজি বরদারাজন সামিল ଥିଲେ। আর ସେମାନେ ତାଙ୍କ ରାୟରେ ସଫା ସଫା ଉଲ୍ଲେଖ କରିଥିଲେ ଯେ ଫୋର୍ସେବୁଲ ଏଭିକ୍ସନ୍ ଆଣ୍ଡ ରିମୁଭାଲ ଅଫ୍ ପେଭମେଣ୍ଟସ୍ ଆଣ୍ଡ ସ୍ଲମ୍ ଡ୍ୱେଲର୍ସ ଇଜ୍ ଡିପ୍ରାଇଭିଂ ଦି ଲାଇଭଲିହୁଡ୍ ଆଣ୍ଡ କନସିକ୍ୱେଣ୍ଟଲି ରାଇଟ୍ ଟୁ ଲାଇଫ୍। ଜୋର କରି କିମ୍ବା ବଳ ପ୍ରୟୋଗ କରି ବସ୍ତି ଉଚ୍ଛେଦ କରିବାର ଅର୍ଥ ଏ ବସ୍ତି ବାସିନ୍ଦାମାନଙ୍କୁ ସେମାନଙ୍କ ମୌଳିକ ଅଧିକାରରୁ ବଞ୍ଚିତ ରଖି ସେମାନଙ୍କର ଜୀବନ ଜୀବିକାରୁ ନିବୃତ୍ତ ରଖିବା। ଆଉ ମ୍ୟାଡ଼ାମ ଯେତେବେଳେ ଏତେ ପାଠ ପଢ଼ି IPS ହେଇଛନ୍ତି ଏ କଥା ବୁଝେଇଦେବା ଦରକାର ପଡ଼ିବନି ଯେ ଏହା ଏକ ଦଣ୍ଡନୀୟ ଅପରାଧ। ଏ ବସ୍ତି ଭାଙ୍ଗିବାକୁ ଆମ ପାଖରେ ମାଜିଷ୍ଟ୍ରେଟଙ୍କ ଅର୍ଡର ଅଛି। ସୋ ହ୍ୱାଟ୍? ଅର୍ଡର ଦେଇଥିବା ମାଜିଷ୍ଟ୍ରେଟ ବି ଅପରାଧରେ ଜଣେ ଅପରାଧୀ ବୋଲି ତମ ପ୍ରମାଣ କରିବେ। ବକବାସ ଶୁଣିବା ପାଇଁ ଆମ ପାଖରେ ସମୟ ନାହିଁ। ସମ୍ବିଧାନ ସମ୍ବନ୍ଧରେ ବୁଝେଇଦେବା ବସ୍ ନୁହେଁ ମ୍ୟାଡ଼ାମ। ଭଲରେ କହୁଛେ ବସ୍ତି ଭାଙ୍ଗିବା ପାଇଁ ଆମ ରାସ୍ତାରେ ହଟି ଯାଅ। ପହଞ୍ଚି ସାରିଛି ମାନେ ଆପଣମାନଙ୍କୁ ଏଠୁ ବିଦା ନ କରି ହଟିବାର ପ୍ରଶ୍ନ ଉଠୁନି। ମ୍ୟାଡ଼ାମ start the eviction. It's quite impossible to evict the slum in presence of me. What do you mean? I mean to say, slums in existence for 20 years or more are not to be evicted unless land was required for public purpose. In such case, alternative sites must be provided. And secondly, ma'am, high priority should be given for resettlement. ବାବୁଜୀ ୟାକୁ ଓଡ଼ିଆରେ ଅନୁବାଦ କରି ବୁଝେଇ ଦେବା ଦରକାର ପଡ଼ିବନି ଯେ ଯେଉଁ ବସ୍ତିର ଲୋକମାନେ 20 ବର୍ଷରୁ ଉର୍ଦ୍ଧ୍ୱ ଧରି ସେଠାରେ ରହିସାରିଲେଣି ସେ ବସ୍ତି ଆଉ କେବେ ଉଚ୍ଛେଦ କରାଯାଇପାରିବ ନାହିଁ। ଯଦି ଇନ୍ କେସ୍ ସେ ବସ୍ତିର ଜମି କୌଣସି ଜନସାଧାରଣଙ୍କର କାର୍ଯ୍ୟ ପାଇଁ ଆବଶ୍ୟକ ପଡ଼େ ପ୍ରଥମେ ସେ ବସ୍ତି ବାସିନ୍ଦାମାନଙ୍କୁ ଅନ୍ୟତ୍ର ଜମି ଯୋଗାଇ ଦେଇ ସେମାନଙ୍କର ଥଇଥାନର ବ୍ୟବସ୍ଥା କରିବା ନିହାତି ଦରକାର। ଜଣେ ପୋଲିସ ଅଫିସରକୁ ତା କାମ କରିବା ପାଇଁ ଆପଣ ବାଧା ଦେଉଛନ୍ତି। ଜାଣିଛନ୍ତି यार परिणामटा कौन हबो? आईन कानून लेखा थिबा कुढ़ कुढ़ बहिर पहाड़ उपरे बसी खेली बड़ हिची मैडम। आई माई सेल्फ कृष्णकांत जगदेव, MA LLB gold medalist from National Law University. And for your information, I am elder son of Honorable District Judge Srimati Rajeshwari Jagdev. From this, you can imagine the depth of judicial knowledge I have. ଏଇଥିରୁ ଆପଣ ସ୍ପଷ୍ଟ ଅନୁମାନ କରିପାରୁଥିବେ ଯେ ଆଇନ କାନୁନର ଗଭୀର ଜ୍ଞାନଟା ମୋ ପାଖରେ କେତେ ଆଉ ଆପଣଙ୍କ ପାଖରେ କେତେ। ଦେଖନ୍ତୁ ମତେ ଇରିଟେଟ୍ କରିବା ପାଇଁ ଚେଷ୍ଟା କରନ୍ତୁନି। ଇରିଟେଟ୍ ଆପଣ କରୁଛନ୍ତି ମ୍ୟାଡ଼ାମ, ମୁଁ ନୁହେଁ। କୃଷ୍ଣକାନ୍ତ ରେ ମ୍ୟାଡ଼ାମ, ମୁଁ ଏଠି ପହଞ୍ଚି ସାରିଛି ମାନେ ଆପଣ ଏ ବସ୍ତି ଭାଙ୍ଗିବା ତ ଦୂରର କଥା, ବସ୍ତିରେ ଥିବା ଇଟା କି ଆଜବେଷ୍ଟ ଖଣ୍ଡେ ଆପଣ ଟଚ୍ କରିପାରିବେନି। ଏଇଟା ମୋର ଆପଣଙ୍କୁ ଚ୍ୟାଲେଞ୍ଜ। ଆଉ ଥରେ ବି ଆପଣଙ୍କୁ କହିଦେଉଛି ମତେ ଇରିଟେଟ୍ କରିବା ପାଇଁ ଚେଷ୍ଟା କରନି। ଇରିଟେଟ୍ ଆପଣ କରୁଛନ୍ତି ମ୍ୟାଡ଼ାମ, ମୁଁ ନୁହେଁ। କୃଷ୍ଣକାନ୍ତ ଥରେ କେବେ ଚିନ୍ତା କରିଛନ୍ତି ଆପଣଙ୍କର ସ୍ମାର୍ଟ ସିଟି ଭୁବନେଶ୍ୱର ତିଆରି ହେଲା କେମିତି? ଏତେ ବଡ଼ ବଡ଼ ବିଲ୍ଡିଂ, ମଲ୍, ସିନେମା ହଲ୍, ଫ୍ଲାଏଓଭର ଏସବୁ କିଏ ତିଆରି କଲା? କ'ଣ
स्वयं विश्वकर्मा आसी तैयारी करदेले ना आपन पाखे एमती किसी मेसीन अच्छी आप सुइच टिपी देले राताराति तैयारी हो गला कौन कहबा चाहछन एई माने এই বস্তি বাসিন্দা মানে দিন রাতি পরিশ্রম করে স্বল্প পারিশ্রমিকরে এ স্মার্ট সিটি ভুবনেশ্বরକୁ নিজ ହାତରେ ତିଆରି କରୁଛନ୍ତି ଯେଉଁମାନେ ଆପଣ ଶାନ୍ତିରେ ଶୋଇବେ ବୋଲି ଆପଣଙ୍କ ମୁଣ୍ଡ ଉପରେ କଂକ୍ରିଟର ଛାତ ତିଆରି କରିଛନ୍ତି ଖରା ବର୍ଷା ଶୀତ କାକରରେ ମୁଣ୍ଡ ଗୋଞ୍ଜିବା ପାଇଁ ଏ ଭୁବନେଶ୍ୱର ସହରରେ ଜାଗା ଇଞ୍ଚେ ନାହିଁ ଯଦି କେଉଁଠି ସେମାନେ ଫାଙ୍କା ଜାଗା ଦେଖି ପାଲ ଖଣ୍ଡେ ତାଙ୍କି ଘର ତିଆରି କରିଦେଲେ ଆପଣମାନେ ତାକୁ ଆସି ଭାଙ୍ଗିଦେବେ ଯଦି ସେମାନେ ବିରୋଧ କରିବେ ତାହେଲେ ଆପଣ ଏଠି ପୋଲିସ ଲଗେଇ ତାଙ୍କୁ ମାଡ଼ ମାରିବେ ତାଙ୍କୁ ଗୁଳି ବନ୍ଧୁକର ଧମକ ମାରିବେ ଭଲ ମ୍ୟାଡ଼ାମ୍ ମତେ ତ ଲାଗୁଛି ଆପଣ ଏ ଭୁବନେଶ୍ୱର ସିଟିଟାକୁ ଯେମିତି ଆପଣ ମୁଣ୍ଡରେ ମୁଣ୍ଡେଇଛନ୍ତି ଏମାନେ ଯେମିତି କିଛି କରିନାହାନ୍ତି କ୍ରିଷ୍ଣା କନ୍ ସମସ୍ତେ ଭୋଟ ଦେଇଛନ୍ତି ମ୍ୟାଡ଼ାମ୍ ସମସ୍ତେ ଖଣ୍ଡେ ଖଣ୍ଡେ ଭୋଟ ଦେଇ ଆପଣଙ୍କୁ ଆଉ ଆପଣଙ୍କ ସରକାରକୁ ତିଆରି କରିଛନ୍ତି କିନ୍ତୁ ଫରକଟା ଏତିକି ଯେ ଏଇ ମୂର୍ଖ ମଳିମୁଣ୍ଡିଆ ମାନେ ବୁଝିପାରୁନାହାନ୍ତି ସେମାନଙ୍କର ଭୋଟର ଅର୍ଥ କ'ଣ ଆଉ ସରକାରର ଅର୍ଥ କ'ଣ ଦିନରେ ପରିଶ୍ରମ କରି ରାତିରେ ହାଣ୍ଡିଆ ଟିକେ ମହୁଲ ଟିକେ ପିଇ ଶୋଇପଡ଼ୁଛନ୍ତି ତ ଆପଣମାନେ ଭାବୁଛନ୍ତି ସେମାନେ ସବୁ ନିର୍ବୋଧ ବୋକା ସେମାନଙ୍କର ସରଳତା ଆଉ ନିରବତାର ଫାଇଦା ଉଠେଇ ଆପଣମାନେ ତାକୁ ଅତ୍ୟାଚାର କରିପାରିବେ ନାଇଁ ମ୍ୟାଡ଼ାମ୍ ଏନଫ୍ ଇଜ୍ ଏନଫ୍ ଏ କୃଷ୍ଣକାନ୍ତ ଏଠି ପହଞ୍ଚି ସାରିଛି ମାନେ ସବୁ ବସ୍ତି ବାସିନ୍ଦାଙ୍କ ମନରେ ଗଣତନ୍ତ୍ରର ମନ୍ତ୍ର ଫୁଙ୍କିବ ସମସ୍ତଙ୍କୁ ଚେତେଇ ଦେଇ ବତେଇ ଦେଇ କହିବ ଯେ ଡେମୋକ୍ରେସି ଇଜ୍ ଦ ଗଭର୍ଣ୍ଣମେଣ୍ଟ ଅଫ୍ ଦ ପିପଲ ଫର୍ ଦ ପିପଲ ଆଣ୍ଡ ବାଇ ଦ ପିପଲ ଗଣତନ୍ତ୍ର ଶାସନ ହେଉଛି ଲୋକମାନଙ୍କର ଲୋକମାନଙ୍କ ପାଇଁ ଏବଂ ଲୋକମାନଙ୍କ ଦ୍ୱାରା ଏ ଭାଇମାନେ ତମେ ସମସ୍ତେ ଶୁଣ ସମସ୍ତେ କାନ ଖୋଲି ଗୋଟି ଗୋଟି କରି ଶୁଣ ଯେଉଁଦିନ ଠାରୁ ତମେ ତମର ଖଣ୍ଡେ ଖଣ୍ଡେ ମୂଲ୍ୟବାନ ଭୋଟ ଦେଇ ସରକାର ତିଆରି କଲ ପୃଥିବୀର ସର୍ବଶ୍ରେଷ୍ଠ ସାର୍ବଭୌମ ଗଣତନ୍ତ୍ର ରାଷ୍ଟ୍ରରେ ତମେ ନିଜ ସରକାର ତିଆରି କଲ ତମେମାନେ ସେଇ ଦିନଠାରୁ ଜଣେ ଜଣେ ସରକାରର ଅଂଶୀଦାର ହେଇଯାଇଛ ତେଣୁ ତମେ ଧନୀ ହେଇଥାଉ କି ଗରିବ ତମେ ଶିକ୍ଷିତ ହେଇଥାଉ କି ଆଙ୍ଗୁଠା ଚାପ ତମେ ଚାହା ଦୋକାନୀ ହେଇଥାଉ କି ମୁକେଶ ଅମ୍ବାନୀ କି ତମେ ନରେନ୍ଦ୍ର ମୋଦି ହେଇଥାଉ କି ନବୀନ ପଟ୍ଟନାୟକ ତମେ ଯେଉଁ ଦିନଠାରୁ ସରକାର ତିଆରି କରିଛ ତମମାନଙ୍କୁ ତମମାନଙ୍କ ମୌଳିକ ଅଧିକାରରୁ ସ୍ୱୟଂ ରାଷ୍ଟ୍ରପତି ଆସିଲେ ବି ବଞ୍ଚିତ କରିପାରିବେ ଦେଖନ୍ତୁ ମ୍ୟାଡ଼ାମ୍ ଏ ଯେଉଁ ବସ୍ତିରେ ଥିବା ପାଲ କୁଡ଼ିଆ ଭିତରେ ଏମାନଙ୍କର ଜୀବନ ଜୀବିକା ନିର୍ଭର କରୁଛି ବସ୍ତିରେ ଥିବା ପ୍ରତ୍ୟେକ ବ୍ୟକ୍ତିଙ୍କ ସହିତ ଏମାନଙ୍କର ଇମୋସନ୍ ଯୋଡ଼ି ହେଇକି ଅଛି ଏମାନେ ଏଠୁ 50 ବର୍ଷରୁ ଚାଲିଲେଣି ଏମାନଙ୍କର ଆଧାର କାର୍ଡ଼ ଅଛି ଭୋଟର କାର୍ଡ଼ ଅଛି ଆଉ ରାସନ କାର୍ଡ଼ ବି ଅଛି ଆଉ ସମସ୍ତଙ୍କର ପରମାନେଣ୍ଟ ଆଡ୍ରେସ୍ ହେଉଛି ଷ୍ଟେସନ ବସ୍ତି ତେଣୁ ସରକାରୀ ନିୟମକୁ ଉଲ୍ଲଙ୍ଘନ ନ କରି ସମ୍ବିଧାନର ଧାରା 21କୁ ଉଲ୍ଲଙ୍ଘନ ନ କରି ଆପଣ ଚୁପଚାପ ଏଠୁ ଚାଲିଯାଆନ୍ତୁ ଦେଖନ୍ତୁ କ'ଣ ମାଜିଷ୍ଟ୍ରେଟଙ୍କ ଅର୍ଡ଼ର ଅଛି ଏଇଆ ତ ଓକେ ଜଷ୍ଟ ୱେଟ୍ ମୋ ପାଖରେ ବି ଖଣ୍ଡେ ଅର୍ଡ଼ର ଅଛି ହାଇକୋର୍ଟରୁ ସିଧା ଆସି ଏଠି ପହଞ୍ଚିଛି ମାନ୍ୟବର ହାଇକୋର୍ଟଙ୍କର ଷ୍ଟାଟସ୍ କୋ ନୋଟିସ୍ ମ୍ୟାଡ଼ାମ୍ ଏଇ ଅର୍ଡ଼ର ଖଣ୍ଡକ ଆମର ହାଇକୋର୍ଟରୁ ମିଳିଛି ତେଣୁ ମାନ୍ୟବର ସୁପ୍ରିମକୋର୍ଟଙ୍କର ପରବର୍ତ୍ତୀ ଶୁଣାଣି ନ ହେବା ପର୍ଯ୍ୟନ୍ତ ଆପଣ କ'ଣ ଆପଣଙ୍କ ମୁଖ୍ୟମନ୍ତ୍ରୀ ଆସିଲେ ବି ଏଠୁ ଇଟା କି ଆଜବେଷ୍ଟ ଖଣ୍ଡେ ଘୁଞ୍ଚେଇ ପାରିବେନି ଏଥର ଅନ୍ତତଃ ପକ୍ଷେ ଆପଣ ଆସନ୍ତୁ ମ୍ୟାଡ଼ାମ୍ ପ୍ଲିଜ୍ I will see you. Just wait, ମ୍ୟାଡ଼ାମ୍ ଭୁବନେଶ୍ୱର ଆସିଛନ୍ତି ଯେତେବେଳେ ଆଗକୁ ଏମିତି ଅନେକ ଥର ଆମର ଆପଣଙ୍କ ସହିତ ଦେଖା ହେଇପାରେ ଫର୍ ଦ ଟାଇମ୍ ବିଙ୍ଗ ଗୁଡ୍ ବାଏ ଆଣ୍ଡ ଜୟ ହିନ୍ଦ